ସିନୁ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ପାଇଁ ସେ ଡ୍ୟାନ୍ସରେ ପାର୍ଟିସିପେଟ୍ କରିଥିବାରୁ ଆମେ ବାହାରି ପଡ଼ିଲୁ ତାର କଷ୍ଟ୍ୟୁମ୍ ଆଣିବା ପାଇଁ। ଦି ଭାଇ ମାର୍କେଟ ଯିବେ ବୋଲି ଭାରି ଖୁସି ଥିଲେ। ଦେଖୁନାହାନ୍ତି କେମିତି ଗପି ଗପିକା ଯାଉଛନ୍ତି ଅଟୋରେ ବସିକି। चला कबाटा दब चलू नबू कौन पीबू ଅଟୋରୁ ଓହ୍ଲେଇକି ଟିକେ ଆଗକୁ ଯାଇଛୁ କି ନାହିଁ ତ ରିଷି ଯେମିତି ଦେଖିଦେଲା କି ଲେମ୍ବୁ ପାଣି ବିକ୍ରି ହେଉଛି ତ ସିଧା ସେ ଆଡ଼କୁ ହାତ ବଢ଼େଇକି ଆମକୁ କହୁଛି ମୁଁ ଲେମ୍ବୁ ପାଣି ପିଇବି। ତ ସେଠୁ ସେ ପିଇବ ବୋଲି ଆମେ ଲେମ୍ବୁ ପାଣି ତା ପାଇଁକା ନେଇ ଆସିଲୁ। यार दिया ना ऋषि नहीं ऋषि केमिति पिउचु मते टिके दे दबनु ऋषि ପାଇଁ ଲେମ୍ବୁ ପାଣି କିଣି ସାରିଲା ପରେ ତ ସିନୁ କହିଲା କି ମୁଁ ଫ୍ରୁଟ୍ସ ଖାଇବି। ତ ତା ପାଇଁ ଆମେ ଫ୍ରୁଟ୍ସ ନେଇ ଆସିଥିଲୁ କାରଣ ଋଷି ଯେଉଁ ଲେମ୍ବୁ ପାଣି ଆଣିଛି ସିନୁକୁ ବି ଦେବନି। ତ ସେଥିପାଇଁ ତା ପାଇଁ ଆମେ କିଣି ଆଣିଲୁ ଫ୍ରୁଟ୍ସ। ସେ ବି ଯେତେବେଳେ ମାର୍କେଟ ଯାଏ ଫ୍ରୁଟ୍ସ ଖାଇବାକୁ ଭଲ ପାଏ। ଋଷିର ଲେମ୍ବୁ ପାଣି ସରିଗଲା ମାତ୍ରେ ସେ ଯେମିତି ଦେଖିଲା ସିନୁକୁ ଆମେ ଫ୍ରୁଟ୍ସ ସବୁ ଦେଇଛୁ ଖାଇବା ପାଇଁ ତ ସେ ଆଉ ନ ରହିପାରିଲା। ତ ସେଥିପାଇଁ ସିନୁକୁ କହିଲା ମୋତେ ଫ୍ରୁଟ୍ସ ଦେ। ଦେଖୁନାହାନ୍ତି କେମିତି ଦି ଭାଇ ମିଶିକି ଖାଉଛନ୍ତି। ତ ଏ ଦି ଭାଇଙ୍କର ଖାଇବା ପିଇବା ସରିଲା ପରେ ଆମେ ବାହାରି ପଡ଼ିଲୁ ସିନୁ ପାଇଁ କଷ୍ଟ୍ୟୁମ୍ ଖୋଜାଖୋଜି ଅଭିଯାନରେ। ତ ଚାଲନ୍ତୁ ଆମ ସହ ଦେଖିବେ ଆମେ କୋଉଠି ଖୋଜୁଛୁ। କାରଣ ତାଙ୍କର ଗୋଟେ ପର୍ଟିକୁଲାର କଲର୍ ଦେଇଥିଲେ କି ଏଇ କଲର୍ର ହିଁ ଡ୍ରେସ୍ଟି ଆଣିବ। ଆମେ ଯେବେ ମାର୍କେଟ ଯାଉ ଋଷି ଆମ ସହ ବାହାରି ପଡ଼େ। ହେଲେ ସେଠିକି ଗଲେ ବାବୁ ଆଉ ଚାଲିବେନି, କହିବେ ମୋତେ କାଖେଇକି ନେଇକି ଚାଲ। ସେ ପୁଣି କେବଳ ତା ମାଆ ହିଁ କାଖେଇବ। ସିନୁ ଆଉ ଋଷି ଯେତେବେଳେ ବି ମାର୍କେଟ ଯାଆନ୍ତୁ ଏଇ ଜାଗାରେ ସେ ଝୁଲିବା କଥା ଝୁଲିବେ। कौन स्कूल रे कंपटीशन चलती ना कौन ଡ୍ରେସ୍ ଖୋଜି ଖୋଜି ନ ମିଳିବାରୁ ତ ଆମେ ଗୋଟେ କପଡ଼ା ଦୋକାନ ଯାଇଥିଲୁ। ତ ସେ କପଡ଼ା ଦୋକାନରେ ହିଁ ସେଇ କଲର୍ଟା ମିଳିଲା ବୋଲି ତ ଆମେ ନେଇ ଆସିଥିଲୁ। ଏଇ ଭିଡ଼ିଓଟି ଏଇଠି ଶେଷ କରୁଛି। ରହିଲି ନମସ୍କାର। ଆଉ କ'ଣ ଆଣିଲୁ ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ।